ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜି ଆମେ ରଥଯାତ୍ରା ବିଷୟରେ ଆଲୋଚନା କରିବାକୁ ଯାଉଛୁ ଜଗନ୍ନାଥ ଲୀଳା ମଧ୍ୟ ଚ୍ୟାନେଲ ମାଧ୍ୟମରେ। ଆଉ ଏଇ ଯେଉଁ ଭିଡ଼ିଓଟି ହେଉଛି ତା'ର ଦ୍ୱିତୀୟ ଭାଗ ବା ପାର୍ଟ ଟୁ। ପ୍ରଥମ ଭାଗରେ ତ ଆମେ ଶୁଣିଲେ ବ୍ରିଫ୍ଲି ରଥଯାତ୍ରା କ'ଣ ବୋଲି, ବର୍ତ୍ତମାନଠୁ ଆମେ କିନ୍ତୁ ଡିଟେଲି ଜାଣିବା ରଥଯାତ୍ରା କ'ଣ, କେମିତି ପାଳନ କରାଯାଏ। ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ପାଳିତ ହୁଏ। ଏ ଯାତ୍ରାମାନଙ୍କ ମଧ୍ୟରେ ରଥଯାତ୍ରା ପ୍ରଧାନ। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଦିନ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ରଥଯାତ୍ରାକୁ ଶ୍ରୀଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା, ନବଦିନାତ୍ମକ ଯାତ୍ରା, ପତିତ ପାବନ ଯାତ୍ରା, ଦଶାବତାର ଯାତ୍ରା, ଆଡ଼ପ ଯାତ୍ରା, ମହାବେଦି ଯାତ୍ରା, ଅନ୍ତର୍ବେଦି ଯାତ୍ରା ବୋଲି ଏମିତି ସବୁ ନାଁ ଅଛି। ଏମିତି ନାଁରେ ଏକୁ କୁହାଯାଏ। ବ୍ରହ୍ମ ପୁରାଣରେ ଅଛି ଏହି ରଥଯାତ୍ରା ହେଉଛି ମହିମାଶାଳିନୀ, ଦର୍ଶନ ଦୁର୍ଲଭ, ରଥଯାତ୍ରା ସର୍ବ ଯାତ୍ରା ମଧ୍ୟରେ ଶ୍ରେଷ୍ଠତ୍ୱ ଲାଭ କରିଅଛି। ରଥରେ ବାମନ ରୂପେ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି କୁହାଯାଇଥାଏ। ଗୁଣ୍ଡିଚା ଯାତ୍ରା ଶ୍ରୀପଞ୍ଚମୀଠାରୁ ରଥ ନିର୍ମାଣ ନିମିତ୍ତ କାଠ ସଂଗ୍ରହ ପରେ ପୁରୀରେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ରଥ ଖଳାଠାରେ ଆରମ୍ଭ କରାଯାଇଥାଏ। ପ୍ରଥମେ ଜଗନ୍ନାଥଙ୍କର ଆଜ୍ଞାମାଳ ଆସିବା ପରେ ଚର୍ଚିକା ଦେବୀଙ୍କୁ ପୂଜା ପରେ ବଳଭଦ୍ର, ଜଗନ୍ନାଥ ଓ ସୁଭଦ୍ରାଙ୍କ ନିମନ୍ତେ ରଥ ନିର୍ମିତ ହୁଏ। ରଥର ସକଳ ପାର୍ଶ୍ୱ ଦେବତା, ସାରଥୀ ଓ ଘୋଡ଼ା ବ୍ୟତୀତ ରଥର ଅନ୍ୟ ସମସ୍ତ ଅଂଶ ନୂଆ କରି ତିଆରି କରାଯାଇଥାଏ। ଶ୍ରୀ ବଳଦେବଙ୍କର ରଥର ନାମ ତାଳଧ୍ୱଜ ବା ହଳଧର। ଏଥିରେ 731 ଖଣ୍ଡ କାଠ ବ୍ୟବହୃତ ହୋଇଥାଏ। ଏହା 45 ଫୁଟ 14 ଚକ ବିଶିଷ୍ଟ। ଏହା ନାଲି ଓ ନୀଳ ବର୍ଣ୍ଣରେ ଆବୃତ ଓ ଏହାର ଘୋଡ଼ାର ରଙ୍ଗ କଳା ଅଟେ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ଚକ୍ରଧ୍ୱଜ ବା ଗରୁଡ଼ଧ୍ୱଜ। ଏଥିରେ 742 ଖଣ୍ଡ କାଠ ଲାଗିଥାଏ। ଏହାର ଉଚ୍ଚତା 45 ଫୁଟ 6 ଇଞ୍ଚ। ଏହାର 16 ଚକ ବିଶିଷ୍ଟ। ଏହା ପିତ, ଲୋହିତ, ହଳଦିଆ ଓ ଲାଲି ବୋଲି ଏମିତି ବର୍ଣ୍ଣରେ ଆଚ୍ଛାଦିତ କରାଯାଇଥାଏ। ଏହାର ଘୋଡ଼ାର ରଙ୍ଗ ଧଳା। ସୁଭଦ୍ରାଙ୍କ ରଥର ନାମ ଦେବଦଳନ, ଦର୍ପଦଳନ ବା ପଦ୍ମଧ୍ୱଜ। ଏହା ଏଥିରେ 711 ଖଣ୍ଡ କାଠ ଲାଗିଥାଏ। ଏହାର ଉଚ୍ଚତା 44 ଫୁଟ 6 ଇଞ୍ଚ। ଏହି 12 ଚକ ବିଶିଷ୍ଟ ରଥରେ କୃଷ୍ଣ ଓ ଲୋହିତ ବା କଳା ଓ ଲାଲି ରଙ୍ଗରେ ଆବୃତ ଓ ଏହାର ଘୋଡ଼ାର ରଙ୍ଗ ନାଲି, କେବଳ ନାଲି, କନା, ନୀଳ, ହଳଦିଆ 4 ଗୋଟି ରଙ୍ଗର ଆବରଣରେ ରଥ 3ଟିରେ ଆବୃତ କରାଯାଇଥାଏ। ଶ୍ରୀଗୁଣ୍ଡିଚା ଯାତ୍ରାର ପୂର୍ବଦିନ ରଥଖଳାଠାରୁ ସୁସଜ୍ଜିତ ରଥଗୁଡ଼ିକୁ ପ୍ରଭୁଙ୍କ ଆଜ୍ଞାମାଳ ପାଇସାରିବା ପରେ ପ୍ରଥମେ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ, ତାପରେ ମା ସୁଭଦ୍ରାଙ୍କ ଦେବଦଳନ ଓ ଶେଷରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଅଣାଯାଇ ସିଂହଦ୍ୱାର ନିକଟରେ ରଖାଯାଇଥାଏ। ସିଂହଦ୍ୱାର ନିକଟରେ ନନ୍ଦିଘୋଷ, ମଝିରେ ଦେବଦଳନ ଓ ଶେଷରେ ତାଳଧ୍ୱଜ ରଥ ପ୍ରଭୁଙ୍କ ଆରୋହଣ ପାଇଁ ଅପେକ୍ଷା କରିଥାଏ। ଶ୍ରୀଗୁଣ୍ଡିଚା ଦିନ ଆଳତି, ମୈଲମ, ଅବକାଶ, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ନୀତି ଶେଷ ହେବା ପରେ ଗୋପାଳ ବଲ୍ଲଭ ଓ ସକାଳ ଧୂପରେ ଖେଚୁଡ଼ି ଭୋଗ ଶେଷ ହେବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି ବିଜେ ଆରମ୍ଭ ହୁଏ। ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା ଓ ଶେଷରେ ଶ୍ରୀଜଗନ୍ନାଥଙ୍କ ପହଣ୍ଡି କରାଯାଇ ରଥ ଉପରକୁ ଅଣାଯାଇଥାଏ। 7 ପାହାଚ ନିକଟରେ ରାଘବ ଦାସ ମଠ ପକ୍ଷରୁ ଟାହିଆ ଝିଅମାନଙ୍କ ମସ୍ତକରେ ଲାଗି ହୁଏ। ଠାକୁରମାନଙ୍କ ପହଣ୍ଡି ସମୟରେ ଖୁଣ୍ଟିଆ ମଣିମା ମଣିମା ଡାକ ଛାଡ଼ୁଥାନ୍ତି। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଧ୍ୱନିରେ ପହଣ୍ଡି ବିଜେ ହୁଏ। ସୁଦର୍ଶନ ପ୍ରଥମେ ଆସି ମା ସୁଭଦ୍ରାଙ୍କ ଦେବଦଳନ ରଥରେ ରଥାରୂଢ଼ ହେବା ପରେ ବଳଭଦ୍ର ତାଳଧ୍ୱଜ ରଥରେ ରଥାରୂଢ଼
କୁହନ୍ତି। ହରିଦ୍ରା ବଦନୀ କାମ୍ପଲ୍ୟବାସିନୀ ସୁଭଦ୍ରା ରଥାରୂଢ଼ ହେବା ପରେ ଶ୍ରୀ ଜଗନ୍ନାଥ ପହଣ୍ଡିରେ ଆସି ନନ୍ଦୀ ଘୋଷ ରଥରେ ରଥାରୂଢ଼ ହୁଅନ୍ତି। ରାମ ଓ କୃଷ୍ଣ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ରଥାରୂଢ଼ ହେବା ପରେ ଶ୍ରୀ ମଦନ ମୋହନ ନନ୍ଦିଘୋଷ ରଥକୁ ଆସନ୍ତି। ସୁଲୋଚିତା ଲାଗି ହେବା ପରେ ଯେଉଁମାନଙ୍କର ବେଶ ବାସ ଓ ଅଳଙ୍କାର ଥିବା ସିନ୍ଧୁକ ଗୁଡ଼ିକୁ ମଧ୍ୟ ରଥକୁ ଅଣାଯାଇଥାଏ। ସମସ୍ତ ପ୍ରସ୍ତୁତି ଶେଷ ହେବା ପରେ ଗଜପତି ମହାରାଜା ଛେରା ପହଁରା ପାଇଁ ନିମନ୍ତ୍ରଣ କରାଯାଇଥାଏ, ଆଉ ତାପରେ ଗଜପତି ମହାରାଜ ମଧ୍ୟ ଆସିଥାନ୍ତି। ଗଜପତି ମହାରାଜ ସେଦିନ ଉପାସ ରହିଥାନ୍ତି। ରାଜନଗରରେ ମା ଦୁର୍ଗା ଠାକୁରାଣୀ ଅଛନ୍ତି, ତାଙ୍କୁ ପ୍ରଥମେ ପୂଜା କରାଯାଏ, ତାପରେ ଶ୍ୱେତ ବସ୍ତ୍ର ପରିଧାନ କରି ପ୍ରଥମ ସେବକ ପୁରୀର ଗଜପତି ମହାରାଜ ସ୍ୱସେବକମାନଙ୍କର ସହ ଛତ୍ର, ଆଗେ ତ ହାତୀରେ ମଧ୍ୟ ଆସୁଥିଲେ, ଇତ୍ୟାଦି ପଟୁଆରେ ତାନ ଯାନ ଚଢ଼ି ରଥରେ ଛେରା ପହଁରା କରିବାକୁ ଆସିଥାନ୍ତି। ପ୍ରଥମେ ବଳଭଦ୍ର, ତାପରେ ଜଗନ୍ନାଥ ଓ ଶେଷରେ ସୁଭଦ୍ରାଙ୍କ ରଥରେ ଛେରା ପହଁରା ସାରି ସ୍ୱନିବାସକୁ ପ୍ରସ୍ଥାନ କରିଥାନ୍ତି। ଏହାପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥାଏ। ବଳଭଦ୍ରଙ୍କ ରଥରେ କଳା ଘୋଡ଼ା, ଜଗନ୍ନାଥଙ୍କ ରଥରେ ଧଳା ଘୋଡ଼ା ଓ ସୁଭଦ୍ରାଙ୍କ ରଥରେ ନାଲି ଘୋଡ଼ା ଚାରି ଗୋଟି ଲେଖାଏଁ ଲଗାଯାଇ ଚାରମାଳ ଖୋଲାଯାଏ। ରଥରେ ଦଉଡ଼ି ଲଗାଯାଇ ସାରିବା ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥାଏ। ବର୍ତ୍ତମାନ ତ ଦ୍ୱିତୀୟ ଭାଗ ମଧ୍ୟ ସରିଲା, ତୃତୀୟ ଭାଗ ଶୁଣନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଚାଲିଛି ରଥଯାତ୍ରା ବିଷୟରେ, ପ୍ରଥମ ପାଠ ସରିଗଲା, ଦ୍ୱିତୀୟ ପାଠ ସରିଗଲା, ତୃତୀୟ ପାଠ ମଧ୍ୟ ଶୁଣନ୍ତୁ। ବହୁତ ବହୁତ ଧନ୍ୟବାଦ ଶୁଣିବା ପାଇଁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।